ବ୍ରହ୍ମପୁର ରାମହରି ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍କୁଲ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସିଟି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅରୁଣ ଚାନ୍ଦ ଦାସ ଜ୍ୟୋତି ମୁଖ୍ୟ ବକ୍ତା ଭାବେ ଅଭିଭାଷଣ ଦେଇଥିବା ବେଳେ ଉଦ୍ଯାପନ କାର୍ଯ୍ୟକ୍ରମରେ ନରେନ୍ଦ୍ରପୁର କଲେଜର ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ସତୀଶ କୁମାର ନାୟକ ଭାଷଣ ଦେଇଥିଲେ। ସ୍କୁଲର ପ୍ରଧାନାଚାର୍ଯ୍ୟ ଷଷ୍ଠୀ ପ୍ରସାଦ ବିଶୋଇଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଶିଶିରକାନ୍ତ ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷକ ଅରୁଣ କୁମାର ପ୍ରଧାନ ଯୋଗ ଦେଇଥିଲେ। ଉଦ୍ଘାଟନରେ ପରଶୁରାମ ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ସୁରେଶ କୁମାର ବିଶୋଇ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶ୍ରେଣୀର ବିଦ୍ୟାର୍ଥୀ ଅଂଶଗ୍ରହଣ କରି 100ରୁ ଉର୍ଦ୍ଧ ପ୍ରକଳ୍ପ ଉପସ୍ଥାପନ କରିଥିବା ବେଳେ ବିଦ୍ୟାମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଁ ଷଷ୍ଠୀ ପ୍ରସାଦ ବିଶୋଇ, ପ୍ରଧାନ ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମହରନଗର। ହଁ, ଆଜି ଆମେ ପିଲାଙ୍କର ଜ୍ଞାନ ବିଜ୍ଞାନ ମେଳା ଆୟୋଜନ କରିଛୁ। ପରିସ୍ଥିତି ତ ବଡ଼ ଭୟାବହ ଥିଲା, 2 ବର୍ଷ ଧରିକି ଆମେ ଏସବୁ କାର୍ଯ୍ୟକ୍ରମ କିଛି କରିପାରିଲୁନି। ପିଲାଙ୍କ ଭିତରେ ବିଜ୍ଞାନ ପ୍ରତି ଯେଉଁ ଆଗ୍ରହ ସଚେତନତା ଏସବୁ ଦୀର୍ଘ 2 ବର୍ଷ ଧରି ବ୍ୟାଘାତ ହେଲା। ତ ଚଳିତ ବର୍ଷ ଆମକୁ ସୁଯୋଗ ମିଳିବା କାରଣ ଆଜି ଜ୍ଞାନ ବିଜ୍ଞାନ ମେଳା ଆୟୋଜନ କରିଛୁ। ଆଉ ପୁରା ଆମର ଏଠି ପ୍ରଥମ ଶ୍ରେଣୀ ଠାରୁ 10ମ ଶ୍ରେଣୀ ଯାଏଁ ପିଲାମାନେ ଭାଗ ନେଇଛନ୍ତି। ଶିଶୁ ବାଲ କିଶୋର ବିଭାଗରେ ଅଛନ୍ତି, ଆମର ଶିଶୁ ବିଭାଗରେ 4, 5 ଚତୁର୍ଥ, ପଞ୍ଚମ, ଆଉ ବାଲ ବିଭାଗରେ 6, 7, 8 କିଶୋର ବିଭାଗରେ 9, 10 ପିଲା ଅଛନ୍ତି। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ହେଲା ଶ୍ରେଣୀ ଅନୁସାରେ ଆମର କନିଷ୍ଠ ଶିଶୁ ବିଭାଗ କରିକି ସେ ଅନୁସାରେ ତାଙ୍କର ମୂଲ୍ୟାଙ୍କନ ଚାଲିଛି। ପାଖାପାଖି ପ୍ରାୟ 100ରୁ ଅଧିକା ପ୍ରକଳ୍ପ ପିଲା ନେଇକି ଆସିଛନ୍ତି। ସୁନ୍ଦର ଭାବେ ତା ପାଇଁ ବିଚାରକ ଭାବେ ବହୁତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଆମ ଗହଣରେ ପ୍ରାୟ 20 ଜଣ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମର ସେ ଅନୁସାରେ ଚାଲିଛି ଆମର ଆଜି ଜ୍ଞାନ ବିଜ୍ଞାନ ମେଳା। ଆମର ତ ଏଇଟା କେବଳ ବିଜ୍ଞାନ ମେଳା ନୁହେଁ, ଏଇଟା ଜ୍ଞାନ ବିଜ୍ଞାନ ମେଳା। ତା'ର ଗଣିତ ବିଜ୍ଞାନ ଆଉ ସଂସ୍କୃତି ପରିଯୋଜନାର ସବୁ ପ୍ରଶ୍ନ ମଞ୍ଚ ବି ଆଗରୁ ସବୁ ଆୟୋଜନ ହୋଇଛି। ତା'ର ପରୀକ୍ଷା ଫଳ ଆମ ପରେ ଫଳାଫଳ ଆସିଯାଇଛି। ଆଉ ତାକୁ ଆଜି 2ଟାରେ ପୁଣି ଆଉଥରେ ପୁରସ୍କାର ବିତରଣ ଉତ୍ସବ ତାଙ୍କ ରଖାହୋଇଛି। ଯେଉଁଦିନ ସେଦିନ କାର୍ଯ୍ୟକ୍ରମ ସବୁ ସାରିକିରି ଆମେ ପିଲାଙ୍କୁ ପୁରସ୍କାର ଦେଇକି ମଧ୍ୟ ସମ୍ବର୍ଦ୍ଧିତ କରିକି ଆଜି ଛାଡ଼ିବୁ ପିଲାଙ୍କୁ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ବିଶ୍ୱକଳା ଖବର।